ବୌଦ୍ଧବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ଐତିହାସିକ ବୌଦ୍ଧ ଗଡ଼ଜାତରେ ବହନ କରୁଥିବା 100 ବର୍ଷ ପୁରୁଣା କୋଠାକୁ ଜିଲ୍ଲା ସଂଗ୍ରହାଳୟର ମାନ୍ୟତା ପ୍ରଦାନ କରାଯାଇଛି। ଐତିହାସିକ କଳାକୃତି କିମ୍ବଦନ୍ତୀ କଳା ଓ ସ୍ଥାପତ୍ୟର ସମ୍ଭାର ରାଜରାଜୁଡ଼ା ଅମଳଠାରୁ ଆରମ୍ଭ କରି ଇଂରେଜ ଶାସନର ଅନେକ ଛାପ ଦେଖିବାକୁ ମିଳିଛି ଏହି ସଂଗ୍ରହାଳୟରେ। ଏହି କୋଠାଟି ବୌଦ୍ଧ ଜିଲ୍ଲାର ରାଜା ଯୋଗେନ୍ଦ୍ର ଦେବଙ୍କ କଚେରୀ କୋଠା। ଏଠାରେ ଜିଲ୍ଲାର ନ୍ୟାୟାଳୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭାବରେ ବ୍ୟବହୃତ କରାଯାଇଥିଲା। ତେବେ ବୌଦ୍ଧ ଜିଲ୍ଲାର ଐତିହ୍ୟ ବହନ କରୁଥିବା ଏହି କୋଠାଟିକୁ ସଂରକ୍ଷିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏହି କୋଠାକୁ ମ୍ୟୁଜିୟମ କରାଯାଇଛି। ଏହି ଜିଲ୍ଲା ସଂଗ୍ରହାଳୟରେ ଥିବା ବୌଦ୍ଧ ଗଡ଼ଜାତର ଐତିହ୍ୟକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମୁଛି। ସଂଗ୍ରହାଳୟରେ ବୌଦ୍ଧ ଜିଲ୍ଲାର ପୁରୁଣା କୀର୍ତ୍ତିରାଜି ସହ ବୌଦ୍ଧ ରାଜାଙ୍କ ବିଭିନ୍ନ ଜିନିଷ, ଯୁଦ୍ଧାସ୍ତ୍ର ଖଣ୍ଡା, ତରବାରୀ, ସ୍ୱର୍ଣ୍ଣ ମୁଦ୍ରା, ରୌପ୍ୟ ମୁଦ୍ରା, ଧାତବ ଜିନିଷ, ତାଳପତ୍ର ପୋଥି, ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ, ଜିଲ୍ଲାର କୁମ୍ଭାର ଚକ, ପଥର ଖନନ ଜିନିଷ, ପୁରୁଣା ବାଦ୍ୟଯନ୍ତ୍ର, ଟେରାକୋଟା ପ୍ରଭୃତି ଅନେକ ଜିନିଷ ଏଠାରେ ସ୍ଥାନ ପାଇଛି। ଏହି ମ୍ୟୁଜିୟମ କେବଳ ଜିଲ୍ଲା କାହିଁକି ସାରା ରାଜ୍ୟରେ ଏକ ପ୍ରମୁଖ ମ୍ୟୁଜିୟମ ଭାବରେ ଲୋକପ୍ରିୟ ହୋଇପାରିବ ବୋଲି ବାହାରି ଆସିଥିବା ଲୋକେ କହିଛନ୍ତି। କେବଳ ଏ ଜିଲ୍ଲା ଭିତରେ ଯେଉଁ ସଂଗୃହିତ ହୋଇଛି ବହୁତ ଭଲ ଲାଗୁଛି ଏବଂ ଅନେକ ଗୁଡ଼ିଏ ମୂଲ୍ୟବାନ ପଦାର୍ଥ ମଧ୍ୟ ଏଠି ଆମେ ଦେଖିବାକୁ ପାଇଲୁ। ରାଜପ୍ରସାଦଠୁ ଆରମ୍ଭ କରି ଏଇଠି ଯେଉଁ ସ୍ୱାଧୀନ ସଂଗ୍ରାମମାନଙ୍କର ଫଟୋ ଚିତ୍ର ଲାଗିଛି ଏବଂ ସେମାନଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଏବଂ ବିଭିନ୍ନ ପ୍ରକାର ଚିଠି ଏଗୁଡ଼ିକୁ ଯେଉଁ ପାଇଲୁ ଏଗୁଡ଼ିକ ବହୁ ମୂଲ୍ୟବାନ ଜିନିଷ। 1921 ମସିହାରେ ଏଇ କୋର୍ଟ ବିଲ୍ଡିଂ, ପୁରୁଣା କୋର୍ଟ ବିଲ୍ଡିଂ ନିର୍ମାଣ କରିଥିଲେ ତତ୍କାଳୀନ ରାଜା ଏବଂ ଆଜି 100 ବର୍ଷ ପୂର୍ତ୍ତି ଅବସରରେ ଇଏ ହେରିଟେଜ୍ ବିଲ୍ଡିଂ ହିସାବରେ ଆମେ ତାକୁ ସ୍ଥାନିତ କରିଛୁ ଏବଂ ଆମେ ସଂଗ୍ରହାଳୟ ମଧ୍ୟ ପ୍ରତିଷ୍ଠା କରିଛୁ, ଯାହାରି ଫଳରେ ଏ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ ଏଠି ସ୍ଥାନିତ ହେବ ଏବଂ ପରବର୍ତ୍ତୀ ପିଢ଼ି ଏହାର ଉପଯୋଗ ନେଇପାରିବ। ଏହି ଜିଲ୍ଲାରେ ଲୋକମାନଙ୍କର ଯେଉଁ ଆଗ୍ରହ ଅଛି ଐତିହ୍ୟ ସଂସ୍କୃତି ପ୍ରତି ଏହାର ସଠିକ ପ୍ରତିଫଳନ ଆମମାନେ ଏହି ମ୍ୟୁଜିୟମରେ ଦେଖିବାକୁ ପାଉଛୁ। ଆଶା ଆଉ ବିଶ୍ୱାସ ଏହି ଆମର ଜିଲ୍ଲା ସଂଗ୍ରହାଳୟଟି ଗବେଷଣା କ୍ଷେତ୍ରରେ ଉତ୍ତର ପିଢ଼ିମାନଙ୍କୁ ନୂତନ ଉପାଦାନ ପ୍ରଦାନ କରିବା ସହିତ ତାଙ୍କୁ ପ୍ରେରଣା ଯୋଗାଇବ ଭବିଷ୍ୟତରେ କେମିତି ତାଙ୍କର ଐତିହ୍ୟକୁ, ସାହିତ୍ୟ, ସଂସ୍କୃତିକୁ ଅଗ୍ରସର କରାଇ ନେଇପାରିବେ। ଆଗାମୀ ଦିନରେ ଏହି ସଂଗ୍ରହାଳୟ ଆଗାମୀ ପିଢ଼ି ଏବଂ ଗବେଷକଙ୍କ ପାଇଁ ବେଶ ସହାୟକ ହେବା ସହ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସଂଗ୍ରହାଳୟରେ ପ୍ରାରମ୍ଭିକ ସ୍ତରରେ ବୌଦ୍ଧ ଗଡ଼ଜାତର ଅନେକ କୀର୍ତ୍ତିରାଜି ସ୍ଥାନ ପାଇଥିବା ଦେଖିବାକୁ ମିଳିଛି। ଏହି ସଂଗ୍ରହାଳୟକୁ ଜିଲ୍ଲାର ଅନେକ ଲୋକ ନିଜ ପାଖରେ ଥିବା ପୁରାତନ କୀର୍ତ୍ତି ବହନ କରୁଥିବା ଜିନିଷଗୁଡ଼ିକ ଦାନ କରିଛନ୍ତି। ତେବେ ଏହି ସଂଗ୍ରହାଳୟର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ। 1921 ମସିହାରେ ଏଇ କୋର୍ଟ ବିଲ୍ଡିଂ, ପୁରୁଣା କୋର୍ଟ ବିଲ୍ଡିଂ ନିର୍ମାଣ କରିଥିଲେ ତତ୍କାଳୀନ ରାଜା ଏବଂ ଆଜି 100 ବର୍ଷ ପୂର୍ତ୍ତି ଅବସରରେ ଇଏ ହେରିଟେଜ୍ ବିଲ୍ଡିଂ ହିସାବରେ ଆମେ ତାକୁ ସ୍ଥାନିତ କରିଛୁ ଏବଂ ଆମେ ସଂଗ୍ରହାଳୟ ମଧ୍ୟ ପ୍ରତିଷ୍ଠା କରିଛୁ, ଯାହାରି ଫଳରେ ଏ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ ଏଠି ସ୍ଥାନିତ ହେବ ଏବଂ ପରବର୍ତ୍ତୀ ପିଢ଼ି ଏହାର ଉପଯୋଗ ନେଇପାରିବ। ଜିଲ୍ଲା ସଂଗ୍ରହାଳୟ ବି ତାର ଉନ୍ମୋଚନ ହେଇଛି, ଯେଉଁଟାକି ବୌଦ୍ଧ ଜିଲ୍ଲାର ଇତିହାସ ବାବଦରେ, ଅନେକ କଥା ବାବଦରେ ମାନେ ଜନସାଧାରଣ, ବାହାର ଜିଲ୍ଲାରୁ ଆସୁଥିବା ପର୍ଯ୍ୟଟକ ଦେଖିପାରିବେ। 1000 ବର୍ଷର ମାନେ ବହୁତ ଗୁଡ଼ାଏ ଅଛି ସେ ଭିତରେ, ଯେଉଁଟାକି ମାନେ ବାହାର ଲୋକଙ୍କ ମାନେ ବିଶେଷ କରି ମାନେ ଇତିହାସ ଛାତ୍ର ବିଭିନ୍ନ ଲୋକଙ୍କର ଜ୍ଞାନ ବି ଏଥିରେ ବର୍ଦ୍ଧନ ହେଇପାରିବ। ଏଇ ଯେଉଁ ମ୍ୟୁଜିୟମ ଏଠି କରିଛେ 100 ବର୍ଷର, ଇଏ ହେଉଛି କୋଠା ଯିଏ ଆମ ବୌଦ୍ଧର ମୁଖସାକ୍ଷୀ, ବୌଦ୍ଧର କଚେରୀ କୋଠା, ଯାହାକୁ ରାଜା ଯୋଗେନ୍ଦ୍ର ଦେବ ତିଆରି କରିଥିଲେ 1921 ମସିହାରେ। ବର୍ତ୍ତମାନ ଆମ ଲୋକ ସହିତ ସ୍ଥାନୀୟ ପିଲାମାନେ, ଯୁବବର୍ଗ ସମସ୍ତେ ଏହାକୁ ଦେଖିକି ଜାଣିପାରିବେ ଯେ ଆମର ପୁରୁଣା ଇତିହାସ କେତେ ଷ୍ଟ୍ରଙ୍ଗ ଥିଲା, ଆମର ସାହିତ୍ୟ, ଆମ ସଂସ୍କୃତି, ଆମର ପରମ୍ପରା କେତେ ଉଚ୍ଚମାନ ଥିଲା, ସବୁକିଛି ଲୋକ ଜାଣିପାରିବେ। ବୁଦ୍ଧଙ୍କ ନାମରେ ନାମିତ ବୌଦ୍ଧ ଜିଲ୍ଲାରେ ରହିଛି ଅନେକ କୀର୍ତ୍ତିରାଜି, ହେଲେ ତାର ସଂରକ୍ଷଣ ଦିଗରେ ଜିଲ୍ଲାରେ ସଂଗ୍ରହାଳୟ ତିଆରି କରୁଥିବାରୁ ଜିଲ୍ଲା ପ୍ରଶାସନକୁ ସାଧାରଣରେ ପ୍ରଶଂସା ମିଳୁଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।